ଡକାଇ ସେମାନଙ୍କ ମତ ନିଅନ୍ତୁ। ବେଶ ତାହା ହିଁ ସୁଧୀର ଆଉ ସୁଶୀଳ ସବୁ କଥା ମୁଁ ତୁମକୁ କହିଲି। ଏବେ କୁହ ତୁମର ମତ କ'ଣ? ସୁଧୀର ପିତା ତୁ ଜ୍ୟେଷ୍ଠ ପୁତ୍ର, ତୁ କହ। ପିତା ମୁଁ ମୁକ୍ତ ପ୍ରାଣରେ କହୁଛି, ମୋର ଅତି ସ୍ନେହର ସାନ ଭାଇ ସୁଶୀଳ ରାଜଗାଦିରେ ବସୁ। ଭାଇ ଏ କି ଅସମ୍ଭବ କଥା ଆପଣ କହୁଛନ୍ତି? ଆପଣ ଥାଉ ଥାଉ ମୁଁ ରାଜଗାଦିରେ ବସିନି। ବ୍ରାତ ଏକି ଅନୀତି ବିଚାର, ବ୍ରାତ ଏକି ଅନୀତି ବିଚାର, অনুগত জনে কিংবা দিও এই গুরুবার, ব্রাত একি অনীতি বিচার। ମୁଁ ଆପଣଙ୍କ ଦାସାନ ଦାସ ଭାଇ, ମତେ କାହିଁକି ଏ ଦଣ୍ଡ ଦଉଛନ୍ତି? ছি ସୁଶୀଳ, ତୁ ଏକଥା କାହିଁକି କହୁଛୁ? ମୁମ୍ବଇ ମାତ୍ରେ ସୁତ ଯେଣୁ, ଘୃଣା ମତେ କର ତେଣୁ, ତେଜୁଛ ତୁମ୍ଭ ଚରଣୁ, ପ୍ରାଣ ହେଉଛି ଅସ୍ଥିର, ବ୍ରାତ ଏକି ଅନୀତି ବିଚାର। ସତ କଥା ସୁଶୀଳ, ସାନ ମାଙ୍କ ମନରେ